ନମସ୍କାର ଦର୍ଶକ ବନ୍ଧୁ, କୁସୁମ ଟିଭିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମଧ୍ୟ ଡିସେମ୍ବର 20 ତାରିଖ 2020 ମସିହା ରବିବାର, ମାର୍ଗଶିର ଶୁକ୍ଳ ପକ୍ଷ, ସୌର ମାସ, ଧନୁ 6 ଦିନ, ସୂର୍ଯ୍ୟୋଦୟ ପ୍ରାତଃ 6:19:53 ଆଉ ସୂର୍ଯ୍ୟାସ୍ତ ସନ୍ଧ୍ୟା 5:09:59। ମେଷ ରାଶିର ଆଜି ଘାତ ବାର, ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର, ଷଷ୍ଠୀର ଏକଦିଷ୍ଟ ଶ୍ରାଦ୍ଧ, ମଧ୍ୟ ନିମ୍ବ ଓ ତାଳ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ଫଳାଫଳ ଦେଖିବା, ଯାହା ଆଜି ଆପଣଙ୍କ ଜୀବନରେ ଘଟିପାରେ। ଜ୍ୟୋତିର୍ବିତ ଓ ବାସ୍ତୁ ବିଶେଷଜ୍ଞ ଡାକ୍ତର ବାୟୁନନ୍ଦନ ମିଶ୍ରଙ୍କ ଗଣନା ଅନୁସାରେ। ତେବେ ପ୍ରଥମେ ଆସନ୍ତୁ ମେଷ ରାଶିର ଫଳାଫଳ ଦେଖିବା। ଆଜି ଆକସ୍ମିକ ଧନଲାଭ ଯୋଗ ରହିଛି। ସାହାଯ୍ୟ ପାଇଁ ଆପଣଙ୍କ ପରିବାର ଓ ସମ୍ପର୍କୀୟମାନେ ଉପସ୍ଥିତ ହେବା ଯୋଗୁଁ ଆନନ୍ଦିତ ହେବେ। ଆଜି ସେମାନେ ଆପଣଙ୍କ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଏବେ ବୃଷ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଆଜି ଆପଣଙ୍କର ସାହସ ଏବଂ ସୌଭାଗ୍ୟ ଦୁଇଟି ଯାକ ମିଶିକରି ଆପଣଙ୍କୁ ସଫଳତା ଦେବେ। ଆଜି ଆତ୍ମନିର୍ଭରତା ଏବଂ ଆତ୍ମବିଶ୍ୱାସର ଦିନ ଅଛି, ଯାହାକି ଆପଣଙ୍କ ନିଜର ନିର୍ଣ୍ଣୟ ଅନ୍ୟମାନଙ୍କର ନିର୍ଣ୍ଣୟ ଠାରୁ ଅଧିକ ଗୁରୁତ୍ୱ ହେବ। ଏବେ ମିଥୁନ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଆଜି ଆପଣଙ୍କ ଆତ୍ମୀୟମାନେ ଆପଣଙ୍କୁ ସାହାଯ୍ୟ କରିବେ। ସେମାନଙ୍କର ଛୋଟ ଛୋଟ ଚେଷ୍ଟା ଆପଣଙ୍କ ମନକୁ ଛୁଇଁଯିବ। ସେମାନଙ୍କ ସାହାଯ୍ୟ ଏବଂ ଭଲ ପାଇବା ଯୋଗୁଁ ଆପଣ ସେମାନଙ୍କୁ କୃତଜ୍ଞତା ଜଣାଇବେ। ଏବେ କର୍କଟ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଆଜି ଆପଣ କୌଣସି ସମସ୍ୟାରେ ପଡ଼ିଛନ୍ତି, ସେଥିପାଇଁ ଆପଣଙ୍କୁ ମିଳୁଥିବା ସାହାଯ୍ୟ ଆପଣଙ୍କ ସମସ୍ୟାରୁ ମୁକୁଳିବାର ବାଟ ସାହାଯ୍ୟ କରିବ। ଆପଣ ଏହାଦ୍ୱାରା ଜାଣି ଖୁସି ହେବେ ଯେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ପୁତ୍ରମାନେ ଆଗେଇ ଆସିବେ। ଏଥର ସିଂହ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଆଜି ଧନ ଲାଭ ହେବା ସହ ଆପଣଙ୍କ ପ୍ରିୟଜନ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ନିଜର ଚେଷ୍ଟା ଏବଂ ସ୍ନେହ ବଳରେ ଆପଣଙ୍କ ଦିନକୁ ସେମାନେ ବହୁତ ସୁନ୍ଦର କରିଦେବେ। ଆପଣ ସେମାନଙ୍କ ସ୍ନେହ ପାଇ ବହୁତ ଖୁସି ହେବେ ଏବଂ ନିଜକୁ କୃତାର୍ଥ ମନେ କରିବେ। ଏବେ ଆସନ୍ତୁ କନ୍ୟା ରାଶିର ଫଳାଫଳ ଦେଖିବା। ଆପଣ ଯେଉଁ ଲୋକଙ୍କ ସହିତ ଚାଲୁଛନ୍ତି, ସେହି ଆପଣଙ୍କର କଳିକଜିଆ ଶେଷ କରିପାରିବ। କୌଣସି ଘରୋଇ କଳିକଜିଆ, ଯେଉଁଟାକି ଆପଣଙ୍କର ଅଶାନ୍ତିର କାରଣ ହୋଇଥିଲା, ସମସ୍ତଙ୍କର ଅଶାନ୍ତିର କାରଣ ହୋଇଥିଲା, ଏବେ ଶେଷ ହୋଇଯିବ। ଏବେ ତୁଳା ରାଶିର ଫଳାଫଳ ଆସନ୍ତୁ ଦେଖିବା। ଆଜି ଆପଣଙ୍କ ମନ କରିବ ଯେ ଆପଣ ଆପଣଙ୍କ ସବୁ କାମ ଏକ ପାର୍ଶ୍ୱରେ ରଖି ନିଜ ପରିବାର ଓ ବନ୍ଧୁମାନଙ୍କ ସହ ଭଲ ସମୟ ବ୍ୟତୀତ କରନ୍ତୁ। ନିଜ ପସନ୍ଦର ଖାଦ୍ୟ ଓ ପୁରାତନ ଘନିଷ୍ଠ ବନ୍ଧୁମାନଙ୍କ ସହ ମିଳାମିଶା କରିବାର ସୁଯୋଗ ମିଳିବ। ଏବେ ଆସନ୍ତୁ ବିଛା ରାଶିର ଫଳାଫଳ ଦେଖିବା। ଆପଣ ଏ ପରିସ୍ଥିତିରେ ଅଛନ୍ତି ଯେ ଆପଣଙ୍କୁ ଅନେକ ଅଧିକାର ଓ କ୍ଷମତା ମିଳିବ। ଏଥିରେ ଆପଣଙ୍କୁ ବହୁତ ଆନନ୍ଦ ମିଳିବ, କିନ୍ତୁ ଏହା ଧ୍ୟାନ ରଖିବା ଉଚିତ ଯେ ଏହି ଅଧିକାର ସହିତ ଆପଣଙ୍କୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିବ। ଏବେ ଧନୁ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଆପଣ ଖୁସି ମନେଇବା ପାଇଁ କିମ୍ବା ବ୍ୟବସାୟ ଦୃଷ୍ଟିରୁ ବାହାରକୁ ଯାତ୍ରା କରିପାରନ୍ତି, କିନ୍ତୁ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେବାର ସଙ୍କେତ ଅଛି। ଯୋଜନାରେ କିଛି ବିଘ୍ନ ଘଟିପାରେ ଏବଂ ଆପଣ ଯୋଜନାରେ ପରିବର୍ତ୍ତନ କରିପାରନ୍ତି। ଏବେ ମକର ରାଶିର ଫଳାଫଳ ଆସନ୍ତୁ ଦେଖିବା। ଏହି ସମୟ ନିଜ ସାଙ୍ଗସାଙ୍ଗରେ କୌଣସି କଳିକଜିଆରେ ପଡ଼ନ୍ତୁ ନାହିଁ। ବୋଧହୁଏ ସମସ୍ତେ ଚିନ୍ତାର ସମ୍ମୁଖୀନ ହୋଇଛନ୍ତି, ଯାହାର କାରଣ ଚିନ୍ତାର ପରିବେଶ ସୃଷ୍ଟି ହୋଇଛି। ପ୍ରତି କ୍ଷେତ୍ରରେ ସତର୍କ ରହି କାର୍ଯ୍ୟ କରିବା ବୁଦ୍ଧିମାନର କାର୍ଯ୍ୟ ହେବ। ଏବେ କୁମ୍ଭ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଅନ୍ୟ ଲୋକ ଆପଣଙ୍କ ଦୟାକୁ ଭୁଲ ବାଟରେ ନେବା ପାଇଁ ଚେଷ୍ଟା କରିବେ। ମନେ ରଖ, ଜୀବନରେ ପ୍ରତ୍ୟେକ ଜିନିଷର ସନ୍ତୁଳିତ ହେବା ଆବଶ୍ୟକ ଅଟେ, ସେଥିପାଇଁ ଆବଶ୍ୟକତା ଠାରୁ ଅଧିକ ଦୟା କରିବା ମଧ୍ୟ ଠିକ୍ ନୁହେଁ। ଏବେ ମୀନ ରାଶିର ଫଳାଫଳ ଆସନ୍ତୁ ଦେଖିବା। ଆପଣଙ୍କର କୌଣସି ପ୍ରିୟଜନ ସହିତ ସମ୍ପର୍କ ଖରାପ ହୋଇଯାଇଛି, ଏହି ସମୟ ଆପଣଙ୍କ ନିଜ କ୍ରୋଧକୁ ଆୟତ୍ତରେ ରଖିବାର ସମୟ ଅଟେ। ଆପଣ ଏହି ସମୟରେ ପୁରୁଣା ମିଠା ସ୍ମୃତିକୁ ମନେ ପକାଇ ପରସ୍ପରକୁ ଗୁରୁତ୍ୱ ଦେବା ଉଚିତ ହେବ। ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ସମସ୍ତ ରାଶିର ଫଳାଫଳ ଦେଖିଲେ, ଆଜି ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ରହୁଛି ଆସନ୍ତାକାଲି ପୁଣି ଠିକ୍
এই সময়। নমস্কার।